କାମନା ପାଖରେ ବାସ କରେ ଅଶାନ୍ତିର ବିଷ। କିନ୍ତୁ କାମଶକ୍ତ ପରି ସ୍ୱାମୀ ପାଇଲେ ବଞ୍ଚି ଥାଉ ଥାଉ ବିଧବା ହବାକୁ ପଡ଼ିଥାଏ। ନପୁଷ୍କ ସ୍ୱାମୀ ପାଇଲେ ହିଁ ଭଲ। ଧୀରେ ମହାରାଜ ମୋ ପାଇଁ ହୋଇଛନ୍ତି ଗୋଟେ ପାଦର କଣ୍ଟା। ଆକର୍ଷିତ କଥା ଧରିବ ମୋର ହେଉଛି ମହାପାପ। ରାଜରେ ବିଶ୍ୱାସଘାତକ ମତେ ପାସ୍ କରେଇଦିଏ। महारानी नमस्कार माँ नमस्कार। हाँ नमस्कार। बतक आज कौन भारी खुशी जना पड़ुछ माँ कौन केंती खुशी हबिनी कहू ना कहीं कौन आज मु पूरा खुशी हो कहीं आपनकर दुख सब गला मो दुख हाँ जेते दुख तुमर अछि सब पळेला त आज मो दुख सब गला हाँ सब गला तमे कहीं खुशी हाँ मु एति पई खुशी मोर चिंता बहुत बढ़ी जाइए मु तो खुशी आ पार ना आउ चिंता नाही माँ कौन कर सब चिंता दुख जहाँ थिला सब गला सब पानी रे धोई हेला हया पळेला तो कहीं कौन व्यवस्था कर कि हाँ माँ कौन ए बतक मिश्र पानी भितर बुड़ी की सब व्यवस्था करछि माँ कौन कर हाँ नवाब जवाब देइछन्ती माने आम राजा कपिलेन्द्र देव को युद्ध करके छड़ा को भूसिकी मार रजाटा मरीगले तुम आ दुख रहा जमा ना सब दुख गला किए मारे नवाब कौन बाबा मुझे जाइली पाखु क्या पाखु नवाब पाखु मुझे जाइली कोठी की बेंकवदेश कुआड़े बेंकवदेश बेंकवदेश हाँ मु बेंकदेश जाइली बेंकदेश जाइथिल सेटा बेंकदेश हाँ से पठड़ा दे बुलु थे तुम बेकर आघ काटिबे कहीं मोर असुविधा है कौन सेटा बेंकदेश नुह आ कौन सेटा होची बंग राज्य मंगराज मंग नहीं बंग राज्य सेटा ହେଇଥିବ ମୋର ଟିକେ ହଉନି ନା ହେଲେ ମା कौन ସେ ପଠାଣ ଯୋଉ ସମ୍ମାନ ଦେଲା कागु ମତେ आओ ମତେ ଯେମିତି ଦେଖିଦେଲା ସିଂହାସନରୁ ଉଠିକି ପଳେଇଲା हां ମତେ ନେଇକି ସିଂହାସନରେ ବସେଇଦେଲା ଆଉ କଣ କହିଲା ବତକ କ'ଣ ଖାଇବ ମୁଁ କହିଲି ନା ଏମିତି କିଛି ଦରକାର ନାହିଁ କହିଲା ଚା ପାନ ବିଡ଼ି ସିଗାରେଟ ଯାହା ଖାଇବ ଦେବି ସଫଳ ଚାରିଟା ଦେଲା ଯେ ମୁଁ ଏରା ଖାଇଲିନି ମୁଁ କହିଲି ପାନ ଖଣ୍ଡେ ଦେ ପାକୁଳେଇ ପାକୁଳେଇ ପଳେଇବି ଆଉ ବାସ୍ନା ହଉଛି ହଁ ପଠାଣ ପାନ ଟିକେ ବାସ୍ନା ବାସ୍ନା ଟିକେ ହଉଛି ଆଉ ଧନ ଧନ ନାହିଁ ଏତେ ନାହିଁ ଆଣି ତମ ଏତେ ନାହିଁ ମା ଏତେ ନାହିଁ ତମ ଲୋଭ ନାହିଁ ନାହିଁ ଅଳଉନି ନା ଆଣିଛ ହଁ ଅଳ୍ପ ଆଣିଛ ହଁ ଅଳ୍ପ ଟିକେ ଆଣିଛି ସିଏ ତମକୁ ଜବାବ ଦେଇଛନ୍ତି ହଁ ଜବାବ ଦେଇଛି କଣ ଜବାବ ଦେଇଛନ୍ତି କ'ଣ ଜବାବ ଦେଇଛନ୍ତି ହଁ ବଙ୍ଗ ନବାବ ଜବାବଟି ଦେଲେ କେତେ ସମ୍ମାନ ଦେଇ ବସାଇଲେ ବଙ୍ଗ ନବାବ ଜବାବଟି ଦେଲେ କେତେ ସମ୍ମାନ ଦେଇ ବସାଇଲେ କଥା କରିବେ କପିଲେନ୍ଦ୍ର ଦେବ ତୁମ୍ଭ ପୁତ୍ର ସିଂହାସନ ବସିବ ନାଶ କରିବେ ତୁଳସୀ ପୁତ୍ର ଶତ୍ରୁ ନଥିବ ଦାସ ଇଆର ବତକ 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 ମା ମା ତାହେଲେ ତମେ କହୁଛ ଯେ ତାଙ୍କ ପାଖରେ ଆମେ ନିଶ୍ଚୟ ଆଶ୍ରୟ ନେବାକୁ ପଡ଼ିବ ମାନେ ସାଗର ଆଶ୍ରୟ ଉଡ଼ି ଯାଉଥିବା ପକ୍ଷୀ ମାନେ ବୃକ୍ଷର ଆଶ୍ରୟ ଆଉ ତୁମ ପରି ସୁନ୍ଦରୀ ନାରୀ ମାନେ ଆମ ପରି ସୁନ୍ଦର ପୁରୁଷ ପାଖରେ ସଦା ସର୍ବଦା ଆଶ୍ରୟ ଆମକୁ ନିଶ୍ଚୟ ଆଶ୍ରୟ ନେବାକୁ ପଡ଼ିବ ମହାରାଣୀ ଆଶ୍ରୟ ନଚେତ ଧ୍ୱଂସ ହୋଇଯିବ ଭୂତ ଭବିଷ୍ୟତ ମା এইটা কি ଆମେ ତ ତମର ମୋର କଥାବାର୍ତ୍ତା ହଉଥିଲେ ଏଇଟା ବୋତଲ ଗୋଟଉଥିଲା ଭାଇଆଟା ଇଆଡ଼େ କଳେ ପଳେଇ ଆବେ ଶଳାଟି ତୋତେ 40 ଧଇଲାଣି ବୋଧେ ଏଇ ବେଶୀ କଥାବାର୍ତ୍ତା କରନା ରହ ସଦର ଇଏ ବୋତଲ ଗୋଟଉଥିଲା ଏଇ ଷ୍ଟାଣ୍ଡରେ ମୁଁ ଦେଖୁଥିଲି ସେଟା ଭାଇଆଟା ଆମେ କଥାବାର୍ତ୍ତା ହଉଛେ ଇଏ କ'ଣ ଆସିକି ପଶିଗଲା ଷଣ୍ଢ ପଶିଲା ବେଳେ ତାକୁ ତଡ଼ ମାଇଠୁ ଆବେ ବତକ ଶଳା ସତରେ ଚିହ୍ନି ପାରୁନୁ ନା କ'ଣ ବେ ତମ ନାଁ ଜାଣିଲେ କେମିତି ଇଏ ବତକ ମୁଁ ହଂସ ହଂସ ଶଳା ହଂସ ହେଲେ ମାଇଟା ଏଇଟା ଭାଇଆଟା କ'ଣ ବୋଲେ କ'ଣ କହୁଛ ହେଇ ସତରେ ଚିହ୍ନି ପାରୁନୁ ଚଣ୍ଡାଳ ଆବେ ମୁକୁନ୍ଦ ବେ ମୁଁ ସେକିବି ଚିହ୍ନିଛୁ କି ହେଲି ଏକବଟିଆ ସେକିବି ଜାଣିଛୁ
କହିଲା ମୁଁ କୁନ୍ଦ କି କୁନ୍ଦ ଭାଇ ମୁକୁନ୍ଦ କହିଲା କୁନ୍ଦ କହିଲା ଆମ କୁନ୍ଦର ପୁରା କଚକଚିଆ ହେଇକି କଳା ହେଇକି ତା ବାଳଗରା ସବୁ ଥିଲା ୟାର ପାଚିକି ଝୋଟ ହେଇଯାଇଛି କହିଲା ଆବେ ବୟସ ମୁଁ ବୟସ ଦୋଷ ମୁଁ କ'ଣ କରିବି ବୟସ ଦୋଷ ହେଇନଥିବ ଯଦି କୁନ୍ଦ ହେଇଥିବ କୁନ୍ଦି କୁନ୍ଦି ଏଇ ଅବସ୍ଥା ହେଇଥିବ এই পতক আবে মুকুন্দ বলি সতরে জানিপারু গোটে কথা কহিলে জানিপারিবু সেদিন রানী হংসপুর ମା କ'ଣ তুলসীকে খোঁজিবা পাই মহারানী দেইଥିଲେ লম্বা ମା ଇଏ ଜାଣିଛି କିନ୍ତୁ ତାହେଲେ ମା ଇଏ କୁନ୍ଦ ଆଜ୍ଞା ନମସ୍କାର ଆଚ୍ଛା ମାନିଲି ରେ ତତେ ଏବେ କାହିଁ ହେଲ ଆଉ ଘଣ୍ଟା ପରେ ତ ହେଇଥାନ୍ତ ନାମ ଚିହ୍ନିନି ଅବସ୍ଥା ଅଛି ଆଉ ତାର ପୁରା ଗଲା ଏ ବତକ ତୁ ଟିକେ ଗଲୁ ମୋର ମହାରାଣୀଙ୍କ ସହିତ କେତେ କର ମୁଁ ଆଦାୟ କରିକି ଆଣିଛି ପୁଣି ଢେର କାମ ଅଛି ହଁ। ମୁଁ ଟିକେ କର ହିସାବ ଦେବି ତମ ଯିବି କର ହିସାବଟା ମୁଁ ଜାଣିନି ସେନାପତି ଆଉ ସଦରେ ତମେ ପଳା ଆମେ ମହାରାଣୀ ଆସୁନ ଆମେ ମା ଏ ମା ଆମେ ଟିକେ ଆଜି ହିସାବ କରିବା ହେ ତୁ କ'ଣ ହିସାବ କରିବୁ ଶଳା କର ତ ଆଦାୟ କରୁଛି ମୁଁ ତୁ କ'ଣ ହିସାବ ଦେବୁ ତମେ ହିସାବ ଦେଇ ଜାଣୁନ ହିସାବଟା ମୁଁ ଦେବି ହେ ଭଲରେ ସା କହୁଛି ବତକ ଭଲରେ ପଳା ମୋ ମୁଣ୍ଡ ଗରମ କରିନି ଜମାରୁ ଏ ପ୍ରଜାମାନେ ମୋ ମୁଣ୍ଡ ଗରମ କରି ରଖିଛନ୍ତି ଆଚ୍ଛା ପଳା କହୁଛି ନାଇଁ ପଳେଇବି ମା ଆସ ପଳେଇବା ଆ ପାଖରେ ଆମେ ରହ ସିଏ କୁଆଡ଼େ ଯିବେ ମୁଁ ପରା ହିସାବ ଦେବି ରାଣୀ ମାଙ୍କୁ ହିସାବ ହଁ ହିସାବ ଘରେ ଦବ ଘରେ ନାହିଁ ଆଜି ଏଇଠି ଦେବି ଏଇଠି ଦବ ହଁ। ହିସାବ ତାହେଲେ ଦବ ଏ ରାଜଉଆସରେ ଦେଇଦେବି କାମ ଶେଷ ମା ଆଙ୍କ ପାଖକୁ ଯିବନି ହେଲା ଟିକେ ଦୂରେଇକି ରହ ଏଇଟା ସାରା ନୁଙ୍ଗୁଡାଟାକୁ ହେ ହେ अरे चंडाल शला बेलजिया मुहरे खड़ा गछरे ନାଇଁ ନାଇଁ ସେନାପତି ଆଉ ତମେ କେମିତି ହିସାବ ଦଉଥିଲ ମୁଁ ଟିକେ ଦେଖୁଥିଲି काय मन पाइलानी କଣ ମହାରାଣୀ ଅଣ୍ଟାକୁ ଧରିକି ହିସାବ ଦଉଛ ଆଉ କଣ କୋଉଠି ଜାଗା ନଥିଲା ଏଇଠିକି ଧରିକି ହିସାବ ଦଉଛ हे ଏ ମା ତମକୁ କୁତୁ କୁତୁ ନାଗୁନି ନାଗୁଥାବ ଯେ ଟିକେ ଆଣ୍ଟେଇକି ରହିଯାଉଥିବ पळा कहूची पळा चंडाल पळा कहूची बे ପଳେଇବି ଆଜ୍ଞା ପଳା। ମା ଆ ପାଖରେ ରହ ତମକୁ ତ ଭଲ ଲାଗୁଥିବ ଏଇଠି ରହୁଛ हे
মুকুন্দ বর্তরা আবে তু ଶେଷରେ ମୋ ରାଣୀ ହେମାଙ୍କି ସାଙ୍ଗରେ ପ୍ରେମ କରୁଥିଲି ପ୍ରେମ ଆବେ ଶଳା ଦାସୀର ପ୍ରେମିକ ରାଜା କପିଳେନ୍ଦ୍ର ଦେବ କାହିଁକି ଆସିଛୁ ରାଜବାଟିକି ଭଲରେ କହୁଛି ପଳା ଧାଉ ଭଲ ଭିତରକୁ ନଚେତ ମରିବୁ ବେ ରାଣୀ ହେମାଙ୍କି ଶୁଣିପାରୁଛ କେବଳ ତମରି ପାଇଁ ସେ କୁକୁରଟାର ଆଜି ମୁହଁ ପଡ଼ିଗଲା ମା ପେଟରୁ ପାଇ ଏବେ ମୁଁ ମତେ ଭଲରେ କହୁଛି ମତେ ଯାହା କହିବା କଥା କହ ରାଣୀ ହେମାଙ୍କିକୁ କହିବୁ ଶଳା ମରିବୁ ମା ପେଟରୁ ପାଇ ମୁକୁନ୍ଦ ପ୍ରେମର ଜ୍ୱାଳାଟା ବଢି ଯାଇଛି ତ ଆବେ ରସନା ସଂଯତ ପାଇଁ ବାଧି ଯାଉଛି ନା ମାରିଦେବି ବେ ଚିତ୍ତ ପାଗଳାମିଟା ମୁଁ ଛଡ଼ାଇ ମରିବୁ ରାଜା ମରିବୁ ବେ କିଏ ମରିବ ଆଜି ହିଁ ସମୟ କହିବ ରାଣୀ ହେମାଙ୍କି ମୁଁ ପଚାରୁଛି ଏଠି କ'ଣ ଚାଲିଥିଲା କୋଉଠି ଭଲ କଥା କହି ଶିଖିଛ ତମେ କୋଉଠି କଣ ହଉଥିଲା ବେଶା କଳଙ୍କିନି ନା ତୋଠି ଏତେ ପ୍ରେମର ଉତ୍ତାପଟା ବଢ଼ିଗଲା ଶେଷରେ ଗୋଟାଏ କୁକୁର ଆଉ ଆଗକୁ ଯାଅ ନା ମନେ ପକାଅ ସେଦିନ କଥା ତମେ କିପରି ବାଧିଥିଲ ଗୋଟେ ଦାସୀ ତୁଳସୀ ପ୍ରେମରେ ହେଲେ ଏଠି କାହିଁକି ଯାଉନ ତାଙ୍କର ପୁରାକୁ ଯାଅ ସେଠି ଖୁସିରେ ରହିବ ହେଲେ ଏଠି ନାଇବା ରାଣୀ ହେମାଙ୍କି ଏଇଟା ମୋ ରାଜପ୍ରସାଦ ମୁଁ କ'ଣ କରିବି ଆଉ କ'ଣ ନ କରିବି ସେଇଟା ମୋର ଇଚ୍ଛା ନାହିଁ ତୋ ଭଳି କଳଙ୍କିତ ନାରୀ ମୋ ରାଜପ୍ରାସାଦରେ ରହିପାରିବେ କ'ଣ କରିବ ମରିବୁ ଏବେ ଯଦି ମାରିଦେବ ଲୋକ ଭାବିବେ ରାଣୀ ଶେଷ ବହି ନାଟକ ଶେଷ ସମସ୍ତେ ଉଠିକି ଧାଇବେ ତୋ ଭଳି ପେଶା କଳଙ୍କିତ ନାରୀ ଇଏ ଭଗବାନ ମରିବା ପାଇଁ ଯୋଗ୍ୟ ଏ ସମାଜ ପାଇଁ ତୁ ଗୋଟାଏ କଳଙ୍କିତ ନାରୀ ମୋର ଭୁଲ ଏବେ କେବେ କରିବି ଆଉ କେବେ କରିବିନି ସୁବ୍ରତ ଆଜି ତୋତେ ମାରିଦେବି ନା ତୋ ପିତା ଭାଇ ଅଛନ୍ତି
ଆଜି ମତେ ମାରି ଦେଇଥାନ୍ତେ ଧନ ଆଉ ମାକୁ ତ ଦେଖି ପାରିନ ତ ଦୂରେ ଧନ ए शुभ्र अरे मत विश्वास कर अरे मत विश्वास कर तो मार सरल कथा को विश्वास करना अरे जानिଛୁ अरे तू जानिଛୁ अरे शुणिले तो पाद तल माटी खसी जीवनी तो पाद तल माटी खसी जीव तो माटा शेषरे से मुकुंद କାହିଁ ମିଛ କଥା କାହିଁ ମିଛ କଥା ପୁରା କଣ କହୁଛ ହେ ପୁଅ ହେ ପରେ ମୁଁ ଏଠି ବସିଥିଲି ମନ ଭଲ ନାହିଁ ମୁଁ ଥେରିକି ବସିଥିଲି ତ ପିତା ସିଆଡ଼େ ଆସିଲେ ମୁଁ ଉଠିବି କ'ଣ ସବୁବେଳେ ଖାଲି କାହିଁ ଗର ଗର ହଉଛ କହିଲ ଯଦି ମୁଁ ଭୁଲ କରିଛି ତାର କ'ଣ କ୍ଷମା ନାହିଁ ମୁଁ ତମକୁ ଭୁଲ ମାଗୁଛି ଆଉ କେବେ ବି ଭୁଲ କରିନି ନା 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 ସବୁବେଳେ ଖାଲି ରାଗରେ ଖାଲି ଗର ଗର ହଉଛି କ'ଣ ପାଇଁ ଜାଣିଛ ବୋଲି କ'ଣ ପାଇଁ ତତେ ବଧ କରିବି ତାପରେ ତୋ ପୁତ୍ରକୁ ବଧ କରିବି ସେ ତୁଳସୀକି ଆଣିବି ଆଉ ତା ଦାସୀ ପୁତ୍ରକୁ ଏ ଶ୍ରୀକ୍ଷେତ୍ରରେ ରାଜା କରିବି ମୁଁ କହିଲି ମୋ ପୁଅ ମରିବ ତୋ ପୁଅ ବି ମରିବ ए शुभ्र अरे मत विश्वास कर अरे तो मार सरल कथा को विश्वास करना मो निज आखिरे देखी रे मो निज आखिरे देखी तो माता से मुकुंद तुम्हें हेउछ गोटाए कलंकित पुरुष सार गोटाए दासीर प्रेम पड़ी मो माँ को ऊपर को आज उठाई अस्त्र मो मध्य आज तुमको केवे न करी क्षमा शुभ्र मो आज ठीक बुझी गली विष वृक्षर ମୁଁ ବିଷ ବୃକ୍ଷ विष फल ही जन्म लाभ ଶୁଣି ପାରିଲୁ ତ ପିତା କ'ଣ କହୁଛନ୍ତି ତୁ ବିଷ ଫଳ ତୁ ବିଷ ରାଣୀ ହେବା ଆଜି ସେଇ ବିଷ ବୃକ୍ଷ ହେବ ମୂଳ ଉତ୍ପାଦନ ମରିବ କ'ଣ ମା ପୁଅ ଦି ଜଣ ଯାକ ଏକ ସଙ୍ଗରେ ମରିବ অভিনয় করে না অভিনয় করে না পুত্র আগে পিতার অস্ত্র অভিনয় করছি নাই আজি ଆଉ ତୋତେ ବିଶ୍ୱାସ ନାହିଁ ମରିବ ଆଜି ତମ ମା ପୁଅ ଦି ଜଣ ଯାକ ଏକ ସଙ୍ଗରେ ମରିବ ମୋ ରାସ୍ତାର କଣ୍ଟା ତମେ ସଫା ହବ ମାରିଦେବି ଭାଇ अरे बड़ गया ए पिता सखिया बुढ़ी माँ आख्या कु आसीलु इे माँ मुहर गुआ पड़ी भोजी खाक आसलु ତୁ କ'ଣ ଗାଳୁଛୁ गाड़बी तोर एड़े साहस तू पुणी बद्ध करवा मो महाराजा को हई रे पिता सखिया ପିତା ଶୁଖା ଖାଉ आकु सुखा खाऊ ନା ମୋତେ ଏରା ଭଲ ଲାଗୁନି ଆଚ୍ଛା କାମିନି कौन है ତୁ ତ ଚେଙ୍କା ଶୁଖୁଆ ଖାଉଛୁ नानी ଅନେଇଛି मो नाटा कौन जानी हाँ? कामिनी काम करके देखाई दे ଶଳା ମାଇକିନାଟା ହେଇକି ଷଣ୍ଢ ମାରି ଆଇଲା ଭଳିଆ ଯାଉଛି ଶଳା ବୋପା ତତେ ଦେଖିଲେ ମୋର ଡର ଲାଗୁଛି ଆଚ୍ଛା କାମିନି कौन है ମୁଁ ତ ରଜାଙ୍କର ଧଇଲି ତୁ କାହିଁ ମୋର ଧଇଲୁ कौन है କାହିଁ
ନାଇଁ ହତିଆରଟା କଥା କହୁଥିଲି ସେଇଟା ତ ମୁଁ ଧରିଲି ତୁ କାହିଁ ମୋର ଧଇଲୁନୁ ପଚାରୁଛୁ ମହାରାଜ ନମସ୍କାର ହେ, ହେ! ନମସ୍କାର କରୁଛୁ ନା ହେ ନ କରିବି ଅଭଦ୍ର କୁଳଙ୍ଗାର ଇଏ ବେଶୀ ଭଦ୍ର ତୁ ବେଶୀ ଭଦ୍ର ନା ତୁ ତୁ କାହିଁ ବେଶୀ ଭଦ୍ର କାମିନୀ ଆରେ ଏ କଳଙ୍କିତ ପୁରୁଷ ସହିତ ତମେ କିପରି ଘର ସଂସାର କରୁଛ ଆରେ ଏ କଥା ଭାବିଲା ବେଳକୁ ମୁଁ ମଧ୍ୟ ସେଇ କଥା ଭାବୁଛି ମହାରାଜ ଏ ବାଡ଼ିକ୍ଷା ସହିତ ମୁଁ କିପରି ଘର ସଂସାର କରୁଛି ଘର ଭଙ୍ଗା ରହିଜଳା ଏ କାମିନୀ ତୁ ଆଗରୁ ଭାବୁନଥିଲୁ ଏବେ ମହାରାଜା କହିଲା କଣ ଭାବୁଛୁ ହଁ ପରା ଆଚ୍ଛା ମହାରାଜ ଆମେ ଦି ଜଣଙ୍କ ଯଦି ଘର ସଂସାର କଲେ ତମକୁ ଭଲ ଲାଗୁନି ଆସୁନ ଆମେ କରିବା ଆସ ହାଏ ଅଭଦ୍ର କୁଳଙ୍ଗାର ଆବେ ତୋଠାରେ ପୁରୁଷତ୍ୱ ଅଛି ଏହେ ଇଏ କେମିତି ଦେଖିଲାରେ ମୋର ନାହିଁ ବୋଲି ଏହେ ଆଚ୍ଛା ଆଚ୍ଛା ଇଏ କାମିନୀ ଆମେ ଆଜି ସନ୍ଧ୍ୟାବେଳେ ଯାଇଥିଲୁ ଚଳା ହେଇଥାନ୍ତେ କିନ୍ତୁ କ'ଣ ଦେଖିଲ ହଁ ଠିକ୍ ଅଛି କିଛି ଅସୁବିଧା ନାହିଁ ଚୁପ୍ କର କହୁଛି ମୁଁ ତଥା ଆଜି ବଦ୍ଧ କରିବି ବଦ୍ଧ ବଦ୍ଧ କରିବୁ ମତେ ଗଧ ନୁହଁ ଆଉ ବଡ଼ରକିଆକୁ ଜୀବନରୁ ଶେଷ କରିବି ମତେ ମାରିଦବୁ ମୁଁ ଦେଖିବି ମୋ ପେଣ୍ଟି ଦିଏ କଣ ହେଲା ମୋ ପେଣ୍ଟି ଦିଏ ଏକ ତ ମା ରାଣ୍ଡ ରଖି ତ ମା ରାଣ୍ଡ ଦେଖି ତୁ ମତେ ଯଦି ମାରିଦବୁ ମୋର ବଡ଼ ବଡ଼ ପେଣ୍ଟି ଯୋଡ଼େ ଦେ ସତେ ତ ମା ରାଣ୍ଡ ଦେଇଥିଲା ଏ ମୋ ମଙ୍ଗଳସୂତ୍ର ଦେ ଫେରା ମୋ ସୁନା ସବୁ ଦେ ଦେ ଏ ତୋର ନାଇଁ ନାକରଟା ନେବିନି ସିଙ୍ଗାଣି ଲଗେଇ ହଁ ଏ ତୋର ତୋ ବାପା ବାଡ଼ି ଖେଳ ଦେଇଥିଲା ତ ଭଉଣୀ ରାଣ୍ଡ ହଇରେ ବଡ଼ରକିଆ ଫେରା ବେ ମୋ ସୁନା ସବୁ ଫେରା ମତେ ମାରିଦବୁ ମୋ ସୁନା ତୁ କାଇଁ ଏ ଅଳଙ୍କାର ସବୁ କୋଉଠି ଆଣିଲୁ କଣ ସବୁ ମହାରାଜାଙ୍କର ରୋଜଗାର କରିଥିଲୁ ବାଲୁ ବାଲୁ ହଁ ନା ସଜରର କଣ ବାଲୁ ବାଲୁ ହେଲେ? ଆମେ କଥାବାର୍ତ୍ତା ହଉଛୁ କ'ଣ କହିଲ ଏବେ ମୋ ରାଣୀକୁ ବତାଇ ଶିଖାଇ ହଁ। ମୋ ରାଣୀଠୁ ସବୁ ଏ ଅଳଙ୍କାର ଆଣି ହଁ ମହାରାଜ ସବୁ ଆଣିଛି ଏ। ତମ ରାଣୀ ତମ ନାଁରେ କ'ଣ ରେଜିଷ୍ଟ୍ରି କରିଛ ଇଏ ତମ ରାଣୀ ତୁ କେତେବେଳେ ତାଙ୍କ ରାଣୀ ହେଲୁ ଭାଇ ମୁଁ ନୁହଁରେ ବଡ଼ରକିଆ ଆଉ ଓହୋ ମା ରାଣୀ ହଁ ମା ରାଣୀ ତମର ଏ ବଙ୍କା ନିଶା ବେଶୀ କଥାବାର୍ତ୍ତା କରିଛି ବାଙ୍ଗେରା ପକୋଡ଼ା ଦିଆ ବଡ଼ରକିଆ ତୁ ବେଶୀ କଛୁ ହଇରେ ବଡ଼ରକିଆ ବଡ଼ରକିଆର ହାମ୍ପଡ଼ା ରୋଗଟା ଥିଲା ଠିକ ମଲା ଆସିକି ବାହାରିଲା ମା ରାଣ୍ଡ କୋଉଠି ଦେଖେଇ ନଥିଲା ଠିକ ମଲା ଆସିକି ରୋଗଟା ବାହାରିଲା ଏ ଝିଅ ଏମିତି କ'ଣ ହଉଛି ବଞ୍ଚିଛି ବୋଧେ ମୁଁ ଦେଖେ ରହିଜଳା କିନ୍ତୁ ବଞ୍ଚିଛି ଏ ବଡ଼ରକିଆ ମରିନି ପିତା ସାକ୍ଷୀ ଅଭିନୟ କରୁଛି ରହ ତ ସଙ୍କେ ଠିଆ ହେଇ ପଡୁଛି ରହ ଭେଟା ବସିଆ ଯା ବଡ଼ରକିଆ ଯା ଏବେ ସ୍ୱର୍ଗପୁର ଆଜି ତୋ ପାଇଁ ମୁଁ ରାଣ୍ଡ ହେଲି ରାଣ୍ଡ ଘର ଭଙ୍ଗା ରହିଜଳା ସବୁ ଗୁଞ୍ଜରେ ପାଲା କରିଦିଏ ବଡ଼ରକିଆ କାମିନୀ ମୁଁ ତମକୁ ଭୁଲ ବୁଝିଥିଲି କାମିନୀ ମୁଁ ତମକୁ ଭୁଲ ବୁଝିଥିଲି କାମିନୀ ତମେ ମୋତେ କ୍ଷମା କରିଦେବ କାମିନୀ ତମେ ମୋତେ କ୍ଷମା କରିଦେବ ହେଲେ ମହାରାଜ ମୋ ଝିଅ ତୁଳସୀ
ମୋ ତୁଳସୀ ଏବେ କୋଉଠି ଅଛି ମହାରାଜ? ମୋ ତୁଳସୀ ଏବେ କୋଉଠି ଅଛି? ଜାଣିଛୁ କାମିନୀ, ତୁମ ଝିଅ ତୁଳସୀ ସେଇ ନଦୀ କୂଳ ଝାଉଁପଣରେ ଅଛି। ଏ କ'ଣ କଲେ ମହାରାଜ? ମୋ ତୁଳସୀ ଝାଉଁବଣରେ ଅଛି। ଆଉ ଜାଣିଛୁ ତା ସାଙ୍ଗରେ କିଏ ଅଛି କିଏ ଜାଣିଛ? ଅଛି ମହାରାଜ? ମୋ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ସେବକ ସେଇ ପୁରୁଷୋତ୍ତମ। କ'ଣ କଲେ ମହାରାଜ? ମୋ ତୁଳସୀ ସାଥିରେ ମୋ ପୁରୀ ଅଛି। ଆପଣ ସତ୍ୟ କହୁଛନ୍ତି ମହାରାଜ? ଆପଣ ସତ୍ୟ କହୁଛନ୍ତି? ହଁ କାମିନୀ, ଆରେ ମୁଁ ସତ କହୁଛି, ତୁମ ଝିଅ ତୁଳସୀ ସାଙ୍ଗରେ ମୋ ପୁତ୍ର ପୁରୁଷୋତ୍ତମ ବି ଅଛି। ହେଲେ ମହାରାଜ ଆଉ ବିଳମ୍ବ ନ କରି ଚାଲନ୍ତୁ ଯିବା ତୁଳସୀ ସନ୍ଧାନେ। ତମେ ଠିକ କରୁଛ କାମିନୀ। ଆରେ ଚାଲ ଯିବା ଆମେ ତାଙ୍କରି ସନ୍ଧାନ। ଚାଲନ୍ତୁ ମହାରାଜ। ଆସ କାମିନୀ।